ଆଜି ସକାଳୁ ସକାଳୁ କେତେ ସୁନ୍ଦର ପାଗ ଦେଇଥାଏ। ତ ମୁଁ ରେଡ଼ି ହେଇକି ଚାଲିଲି ଆମ ନୂଆ ଘରଠେଇକି। ଆଉ ମୋ ବୋଉ ଏଠି ପିତା ପତ୍ର, ହଳଦୀ ବାଟିକି ରଖିଥାଏ ମୋ ପାଇଁ, କାହିଁକିନା ଆମ ଦେହ ପାଇଁ ପିତାଟା ବହୁତ ହି ଭଲ। ମୋ ବୋଉ ନୁହେଁ, ଶାଶୁଘରଠି ମୋ ଶାଶୁ ମା ବି ଏମିତି ବାଟିକି ଦିଅନ୍ତି। ତାପରେ ବୋଉ ଏଠି ବିଭିନ୍ନ ପ୍ରକାର ଭଜା ଭାଜି ଦେଇଛି ଭାତ ଖାଇବା ପାଇଁ। ତ ପଖାଳ ଭାତକୁ ଦେଖ କ'ଣ କ'ଣ ହେଇଛି ଆମର: ଆଳୁ ପୋଟଳ ଭଜା, ବିନ୍ ଭଜା, ବାଇଗଣ ଭଜା, ମାଛ ଭଜା, କାକୁଡ଼ି, ଲଙ୍କା, ଲେମ୍ବୁ। ତ ବହୁତ ବଢ଼ିଆ ଟେଷ୍ଟ। ଆମେ ଦୁଇ ଭାଇ ଭଉଣୀ ସାଙ୍ଗ ହେଇକି ଖାଇଦେଲୁ। ତାପରେ ଦେଖ, ଆମ ମୋ ଦୁଇ ଭାଇ ଆଜି ଦୀପାବଳି ନାହିଁ, ହେଲେ ବି ଆଜି ଦୀପାବଳି ସେମାନେ ମନଉଛନ୍ତି, କାହିଁକିନା ଦୀପାବଳି ପରେ କିଛି ବାଣ ବଳି ଯାଇଥାଏ, ଆପଣମାନେ ଜାଣିଛନ୍ତି। ତ ସେଇ ବାଣରେ ଆଜି ଆମର ପୁଣି ଥରେ ଦୀପାବଳି ହେଉଛି। ତ ଦୁଇ ଭାଇ ସାଙ୍ଗ ହେଇକି ଏଠି ଦୀପ ଲଗାଉଥାନ୍ତି, ପୁଣି ବାଣ ବି ଲଗାଉଥାନ୍ତି, ଆଉ ବିଲେଇ ସେଠି ଗଛରେ ଲୁଚିକି ବଇଥାଏ। ତାପରେ ସନ୍ଧ୍ୟାବେଳକୁ ଆଜି ଆମର ଗୁପଚୁପ ବିକା ଆସିଛି। ତ ମୋ ଭାଇ ଗୁପଚୁପ ବିକା ଆସିଲା ମାନେ ମୋତେ ଜମା ବି ରଖେଇ ଦେବନି। କହିବ, "ଦିଦି, ଚାଲ ଚାଲ, ଆଜି ଗୁପଚୁପ ଦେବୁ ମାନେ ଦେବୁ।" ମୁଁ କହିଲି, "ହଉ, ଠିକ୍ ଅଛି।" ଏଠୁ ସାଙ୍ଗ ହେଇକି ଗଲୁ ଗୁପଚୁପ ବାଲା ପାଖକୁ। ତ ସେତେବେଳକୁ ସନ୍ଧ୍ୟା ପ୍ରାୟ ହେଇ ଆସିଲାଣି, ଦାଣ୍ଡରେ କେହି ବୋଲି କେହି ନଥାନ୍ତି। ତାପରେ ସେଇଠୁ ସାଙ୍ଗ ହେଇକି ଦୁଇ ଭାଇ ଭଉଣୀ ଗୁପଚୁପ ଆଣିଲୁ। ତାପରେ ସାଙ୍ଗ ହେଇକି ଗଲୁ ଖାଇବାକୁ। ମୁଁ ଫାଷ୍ଟ ତାକୁ ଗୋଟେ ଖୁଆଇଦେଲି। ତାକୁ ତ ଗୁପଚୁପ ବହୁତ ଭଲ। ମୁଁ ଗୋଟେ ଖାଇଲା ଭିତରେ ସେ 5ଟା ସରେଇ ଦିଏ। ତ ମୁଁ ସେଥିପାଇଁ ତାକୁ ସବୁବେଳେ ଗାଳି କରେ, ତା ସହ କେବେ ବି ଖାଏନି। ତ ଆପଣଙ୍କ ସାନ ଭାଇମାନେ ଆପଣମାନଙ୍କ ସହ ଏମିତି କରନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।